ଗୋଟିଏ ଗାଁରେ ଜଣେ ଗରିବ ଲୁହା ଦୋକାନୀ ଥିଲେ। ସେହି ଦୋକାନରେ ବାପ ଓ ପୁଅ କାମ କରୁଥିଲେ। ଦିନେ ପୁଅ ବାପାଙ୍କୁ ହଠାତ୍ ଏକ ପ୍ରଶ୍ନ ପଚାରିଲା, "ବାପା, ଏହି ଦୁନିଆରେ ଜଣେ ବ୍ୟକ୍ତିର ମୂଲ୍ୟ କ'ଣ?" ବାପା ଆଶ୍ଚର୍ଯ୍ୟ ହୋଇଗଲେ ପୁଅର ଏଭଳି ଗମ୍ଭୀର ପ୍ରଶ୍ନ ଶୁଣି। ବାପା ଛୋଟ ପିଲାର ପ୍ରଶ୍ନ ଶୁଣି କିଛି ସମୟ ଭାବିଲେ। ତାପରେ ସେ କହିଲା, "ପୁଅ, ମଣିଷର ମୂଲ୍ୟ ଆକଳନ କରିବା ଅତ୍ୟନ୍ତ କଷ୍ଟକର। ସେ ଅମୂଲ୍ୟ ଅଟନ୍ତି।" ପୁଣି ଥରେ ପୁଅ ପଚାରିଲା, "ବାପା, ତାହେଲେ ଦୁନିଆର ସମସ୍ତେ ସମାନ ମୂଲ୍ୟବାନ ଓ ଗୁରୁତ୍ୱପୂର୍ଣ୍ଣ କି?" ବାପା କହିଲେ, "ହଁ ପୁଅ, ସମସ୍ତେ ଦୁନିଆର ମୂଲ୍ୟବାନ।" ପିଲାଟି କିଛି ବୁଝିପାରିଲା ନାହିଁ। ସେ ପୁଣି ଥରେ ପଚାରିଲେ, "ତାହେଲେ କାହିଁକି ଏହି ଦୁନିଆର କିଛି ଗରିବ ଏବଂ କିଛି ଧନୀ ଏବଂ କେତେକଙ୍କ ପାଇଁ କମ୍ ସମ୍ମାନ, ଆଉ କେତେକଙ୍କ ପାଇଁ ଅଧିକ? ଏମିତି କାହିଁକି ହୋଇଥାଏ?" ପ୍ରଶ୍ନ ଶୁଣି ବାପା କିଛି ସମୟ ଶାନ୍ତ ରହିଲେ ଏବଂ ତାପରେ ପିଲାଟିକୁ ଷ୍ଟୋର ରୁମ୍ରେ ପଡ଼ିଥିବା ଲୁହା ରଡ଼୍ ଆଣିବାକୁ କହିଥିଲେ। ସେ ରଡ଼୍ ଆଣିବା ମାତ୍ରେ ବାପା ପଚାରିଲେ, "ଏହାର ମୂଲ୍ୟ କେତେ ହେବ?" ପୁଅ କହିଲା, "300 ଟଙ୍କା।" ବାପା କହିଲେ, "ଯଦି ମୁଁ ଏହାକୁ ଛୋଟ ଛୋଟ ଲୁହାର କଣ୍ଟା ତିଆରି କରେ, ତେବେ ଏହାର ମୂଲ୍ୟ କେତେ ହେବ?" ପିଲାଟି କିଛି ସମୟ ଭାବି କହିଲା, "ଏହାର ମୂଲ୍ୟ ପ୍ରାୟ 2000 ଟଙ୍କାର ହେବ।" ବାପା କହିଲେ, "ଯଦି ମୁଁ ଏହି ଲୁହାକୁ ଛୋଟରୁ ଅତି ଛୋଟ କଣ୍ଟା ତିଆରି କରେ?" ପିଲାଟି କିଛି ସମୟ ପାଇଁ ହିସାବ କରିଲା ଏବଂ ତାପରେ ବହୁତ ଉତ୍ସାହିତ ଭାବରେ କହିଲା, "ତାହେଲେ ଏହାର ମୂଲ୍ୟ ବହୁତ ଅଧିକ ହେବ।" ତାପରେ ବାପା ତାଙ୍କୁ ବୁଝାଇଲେ ଏବଂ କହିଲେ, "ସେହିପରି ମନୁଷ୍ୟର ମୂଲ୍ୟ କଳନା କରାଯାଇପାରେ ନା, ବରଂ ସେ ନିଜକୁ ନିଜେ ତିଆରି କରିପାରିବେ।" ପିଲାଟି ତାଙ୍କ ପିତାଙ୍କ କଥା ବୁଝିପାରିଥିଲା। ବନ୍ଧୁଗଣ, ଆମେ ପ୍ରାୟତଃ ଆମର ପ୍ରକୃତ ମୂଲ୍ୟ ଆକଳନ କରିବାରେ ଭୁଲ କରିଥାଉ। ଆମର ବର୍ତ୍ତମାନର ସ୍ଥିତିକୁ ଦେଖି ଆମେ ନିଜକୁ ମୂଲ୍ୟହୀନ ବୋଲି ଭାବିବା ଉଚିତ ନୁହେଁ, କିନ୍ତୁ ଆମ ପାଖରେ ସର୍ବଦା ଅପାର ଶକ୍ତି ଅଛି। ଆମ ଜୀବନର ସବୁବେଳେ ସମ୍ଭାବନାରେ ପରିପୂର୍ଣ୍ଣ। ଅନେକ ଥର ଆମ ଜୀବନରେ ପରିସ୍ଥିତି ଭଲ ନଥାଏ, କିନ୍ତୁ ସେହି କାରଣରୁ ଆମର ମୂଲ୍ୟ ହ୍ରାସ ହୁଏ ନାହିଁ। ଆମେ ମଣିଷ ଭାବରେ ଏହି ଦୁନିଆରେ ଜନ୍ମ ହୋଇଛୁ। ଏହାର ଅର୍ଥ ହେଉଛି ଆମେ ବହୁତ ସ୍ୱତନ୍ତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁବେଳେ ନିଜକୁ ଉନ୍ନତ କରିବା ଏବଂ ଆମର ପ୍ରକୃତ ମୂଲ୍ୟ ହାସଲ କରିବା ଓ ଆମେ ଆଗକୁ ବଢ଼ିବା ଉଚିତ। ତ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏଇଭଳି ଭଲ ଭଲ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରାଇବେ। ରହୁଛି, ଜୟ ଜଗନ୍ନାଥ।